आजिर समाज रे साहाज्य सहयोग करूथवा व्यक्ति देखिबा स्वप्न होइगलाणी। साहाज्य सहयोग तो दूरर कथा, अनेक समय रे भाई भाई ओ पुओ बापा को साहाज्य करू नथिबा देखिबा को मिलिछे। किंतु आजिर एही दुनिया रे एमिति किछि व्यक्ति अछन्ति जे माने अन्यर दुख बुझि साहाज्य रो हात बढाइबा पई चली आसिथान्ति। सेहीपरी जड़े युवक हेउछन्ति मालकानगिरी जिला काडेल मेटाल ग्रामर समा माडकामी, जिकि दुई अनाथ शिशुंकु समाजरे बंचिबार सहारा देइछन्ति। मालकानगिरी जिला कोडेल मेटाला ग्रामर समा माडकामी एबे पूरा युव समाज पई पलटिछन्ति उदाहरण। रक्तर संपर्क और पारिवारिक संपर्क नथाई मध्य दुई अनाथ भाई भूनी राम और गीतांकु सहारा देइछन्ति समा। समा निजे बड़ भाई परी एमानंकर लालन पालन करुछन्ति। एकाठी खाइबा पीबा ठारु आरंभ करी जेउआड़े भी गले राम एवं गीतांकु सांगरे नै जाउछन्ति समा। बापा मांक ठारु भी अधिक स्नेह और भल पाइबा दे निज पाखरे एही कुनी छुआ दुही को रखिछन्ति समा। आउ ए भाई भूनी दुहे मध्य समांक आदर पाई बेस खुशी। तांको माँ बापा माने प्राय 4 वर्ष होगा मरी गले, किंतु सेठू से पिला माने बहुत कष्ट भोग करते कि घर खाइबा पीवा नथिले। घर भांगी गला परे से माने याटू चाड़ आनिकरी रोजगार कर आनी खाऊते, किंतु से माने कौन से कारण से माने निज को पेट पसाई न पारि से माने कष्ट रहुतला बेले मु देखिकरी से मानको मु आश्रय देली। ତାପରେ ସେମାନେ ଆମ ଘରେ ଥାଇକରି ବହୁତ ଖୁସିରେ ଅଛନ୍ତି। ମୋର ବାପା ମା ମରିଗଲା 4 ବର୍ଷ ହେଲା। 4 ବର୍ଷ ହେଲାଠୁ ଆମର ଭଉଣୀ ମୁଇଁ ଦୁଇ ଜଣ ଅଛୁ। ସମା ଭାଇନା ମୁଁ ତାଣିକି ପଶିଲା, ମୋର ଆଗରୁ ଖାଇବା ପାଇବା ନାହିଁ, ଏଇଠି ସେଇଠି ଖାଇବା ଥିଲା, ସେମିତି ମାଗୁକି ଖାଉଥିଲି। ସେଇଟା ଖାଇବାର ପରେ ସେ ସମା ଭାଇନା ଆଣିକି ଆମକୁ ରଖିଲା ଘରେ, ଘରିକି ଆଣିକି ରଖି ମାଙ୍କୁ ଖୁସିରେ ରଖିଲା। ସମା ଜଣେ ଗରିବ ପିଲା ହୋଇଥିବାରୁ ସେ ଅନ୍ୟ ଜଣେ ଅସହାୟର ଦୁଃଖ ବୁଝିପାରିଥିଲେ। ତେଣୁ ରାମ ଏବଂ ଗୀତାଙ୍କ ବାପା ମା 4 ବର୍ଷ ପୂର୍ବେ ମୃତ୍ୟୁବରଣ କରିବା ପରେ ଏହି ଦୁଇ ଅନାଥଙ୍କୁ ଆଣି ସାହାରା ଦେଇଥିଲେ ସେ। ସମାଙ୍କ ସାହାରା ପାଇ ଭୋକରେ ଦିନ କାଟୁଥିବା ଦୁଇ ଶିଶୁଙ୍କୁ ଏକ ବଡ଼ ଭାଇର ସୁଖ ମିଳିବା ସହ ସମାଜରେ ବଞ୍ଚିବାର ସାହାରା ମିଳିଛି। ତେବେ ଗ୍ରାମବାସୀ ମଧ୍ୟ ସମାଙ୍କର ଏପରି କାର୍ଯ୍ୟ ପାଇଁ ସମାଙ୍କୁ ସମ୍ମାନ ଦେବା ସହ ଯୁବ ସମାଜ ପାଇଁ ସମା ଏକ ଉଦାହରଣ ପାଲଟିଥିବା କହିଛନ୍ତି। ଆମର ସମା ଭାଇ ବର୍ତ୍ତମାନ 2 ଜଣ ଅନାଥ ଭାଇ ଓ ଭଉଣୀକୁ ଆଣିକି ରଖିଛନ୍ତି, ତାଙ୍କର ଲାଳନ ପାଳନ କରୁଛନ୍ତି। ସେମାନେ ଏବେ ମାନେ କୁଚିରେ ଅଛନ୍ତି, ଯାହାକି ରାମା ପଡ଼ାମୀ ଏବଂ ଗୀତା ପଡ଼ାମୀ। ସେମାନଙ୍କର ବାପା ମାଆ 2 ବର୍ଷ ତଳେ ତାଙ୍କେ ମୃତ୍ୟୁବରଣ କରୁଛନ୍ତି। ତାଙ୍କ ପରେ ମୃତ୍ୟୁ ପରେ ସେମାନଙ୍କର ଦେଖାଶୁଣା କରିବା ପାଇଁ କେହି ନଥିଲେ, ତାଙ୍କେ ଏଣେ ତେଣେ ବୁଲିକି କୁଲିବୃତ୍ତି କରି ଖାଉଥିଲେ। ବର୍ତ୍ତମାନ ଏବେ ସେ ସମା ଭାଇ ତାଙ୍କୁ 2 ଜଣଙ୍କର ସମସ୍ୟା ଦେଖି ଘରେ ଆଣି ରଖିଛନ୍ତି। ଆଜିର ଦୁନିଆରେ ଭାଇ ଭାଇ ପଚାରୁନାହାନ୍ତି। ଆମ ଗାଁରେ ଜଣେ ସମା ଭାଇ ଅଛି, ତାଙ୍କେ 2 ଜଣ ଶିଶୁଙ୍କୁ ଆଣିକି ଆଶ୍ରୟ ଦେଇଛନ୍ତି। 3-4 ବର୍ଷ ହେଉଛି ମା ବାପା ମା ମରିଯାଇଛନ୍ତି। ଆମେ ଭାବୁଛୁ କି ସମବାୟ ପରେ ଆମେ ବି ଶିକ୍ଷିତ ହେବୁ, ଅନ୍ୟମାନଙ୍କୁ ସାହାଯ୍ୟ କରିବୁ। ଆଜି ସମାଙ୍କ ପରି ଜଣେ ଦୟାବାନ ଯୁବକଙ୍କ ପାଇଁ ସାହାରା ପାଇଛନ୍ତି 2 ଅନାଥ ଶିଶୁ। ତେଣୁ ସମାଜରେ ବଞ୍ଚିବା ପାଇଁ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଅନ୍ୟ ଯୁବକମାନେ ସମାଙ୍କଠୁ କିଛି ଶିଖିବା ଆବଶ୍ୟକ ରହିଛି। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା।